ଆଜି ଏ ପାଖାପାଖି 100 ଲୋକ ମିଶିଲେ ପ୍ରାୟ 1000ରୁ ଅଧିକ ଲୋକ ଏଠି ଉପସ୍ଥିତ ଥିଲେ ସବୁ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବେ ଏବଂ ଭାରତୀୟ ଜନତା ପାର୍ଟିର ମହାନ ନେତା ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ ତାଙ୍କର ବ୍ୟକ୍ତିତ୍ୱ ବିଲକ୍ଷଣ ପ୍ରତିଭା ଉପରେ ସମସ୍ତଙ୍କର ଭରସା ଅଛି ଦୁନିଆ ଜାଣିଛି ଯେ ମୋଦି ଯେଉଁ ପ୍ରତିଶ୍ରୁତି ତାଙ୍କୁ ପାଳନ କରନ୍ତି ସେ ଦୃଷ୍ଟିରୁ ଲୋକମାନେ ଭାରତୀୟ ଜନତାର MLA ଏବଂ MP ଉଭୟଙ୍କୁ ଭୋଟ୍ ଦେବେ ବୋଲି ମନ ପ୍ରସ୍ତୁତ କରିକି ଆସିଛନ୍ତି ଆଉ ସବୁଆଡ଼େ ଆଉ ଦୁଇ ଦିନ ତଳେ ବି ଆଉ ଗୋଟେ ଜାଗାରେ ହେଇଥିଲା ଏମିତି ହଜାର ହଜାର ଲୋକମାନେ ସବୁଦିନ ଆସିକି ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଆପଣ ବର୍ତ୍ତମାନ ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ତା ଭିତରେ ଲଢ଼େଇ ଭିତରେ BJDର ସମାପ୍ତ ହେବ କି କିନ୍ତୁ ପ୍ରଥମ କଥା ହେଉଛି ଯେ BJD ଉପରେ ଲୋକ କାହିଁକି ଭରସା କରିବେ BJD 25 ବର୍ଷରେ କରିଛି କ'ଣ 35 ବର୍ଷ ଧରି ଏଠି ଜନତା ଦଳ ଆଉ BJD ଦଳର ଶାସନ ଚାଲିଛି ଏଠି କ'ଣ ବିକାଶ ହେଇଛି ଏଠି ମନ୍ତ୍ରୀ ହେଇଛନ୍ତି 5-5 ଥର ମନ୍ତ୍ରୀ ହେଇଛନ୍ତି ତାପରେ ବି ଏଠିକାର ବିକାଶ ହେଇପାରେ ନାହିଁ ଏପାଇଁ BJDକୁ ସ୍କ୍ୱାର୍ଲି ରେସ୍ପନ୍ସିବୁଲ୍ କରିବାକୁ ପଡ଼ିବ BJD ହିଁ ଦାୟୀ ତେଣୁ BJD ଉପରେ ଲୋକଙ୍କର ଭରସା ତୁଟି ଯାଇଛି ଲୋକ ଏଥିରେ ନୂଆ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏ ପରିବର୍ତ୍ତନ ଆକାଂକ୍ଷାକୁ ଯିଏ ଚରିତାର୍ଥ କରିପାରିବ ଲୋକ ତାକୁ ଜିତେଇବେ ଆଉ ଓଡ଼ିଶା ସୀମା ବାହାରେ ଆଙ୍କର କ'ଣ ଅଛି ତେଣୁ କେନ୍ଦ୍ରରେ ଯେଉଁ ଯେଉଁ ସବୁ ମହାନ ଉପଲବ୍ଧି ହେଉଛି 370-35 କଟଲା 3 ତଲାକ ଏସବୁ କାମ ମୋଦି ସରକାରଙ୍କ ଦ୍ୱାରା ସମ୍ଭବ ହେଇଛି ଆଜି ଯେଉଁ ସଂସ୍କୃତି କ୍ଷେତ୍ରରେ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି ସେ କାଶୀ ବିଶ୍ୱନାଥ ମନ୍ଦିର ହଉ ଶ୍ରୀରାମ ମନ୍ଦିର ହଉ ବା ଭାରତର ବିଭିନ୍ନ ତୀର୍ଥସ୍ଥାନକୁ ବିଭିନ୍ନ ପ୍ରକାର ସ୍ଥାନକୁ ଯୋଡ଼ିକିରି ଯେଉଁ ରିଲିଜିୟସ୍ ଟୁରିଜିମ୍ ଠିକ୍ ସେପରି ଇକୋ ଟୁରିଜିମ୍ ଫରେଷ୍ଟ ସେକ୍ଟର ଯୋଡ଼ିକିରି ମେରାଇନ୍ ଟୁରିଜିମ୍ ଏସବୁର ଯେଉଁ ବ୍ୟାପକ ବିକାଶ ହେଇଛି ଯେଉଁଥିରେ ଲକ୍ଷ ଲକ୍ଷ ଯୁବକଙ୍କୁ ନିଯୁକ୍ତି ମିଳିଛି ସେଥିପାଇଁ ଲୋକଙ୍କର ଭରସା ମୋଦିଙ୍କୁ 2024ରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବ କି ହଁ ପକ୍କା ଲୋକମାନେ ବାସରା ହେଇକି ଯେଉଁମାନେ ବୁଲୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଢ଼ିଆ ଘର ଖଣ୍ଡେ ଖଣ୍ଡେ ପାଇଛନ୍ତି ଏଥିରେ 80% ଲୋକଙ୍କୁ ଏ ସୁଯୋଗ ମିଳିଛି ବାକି ଲୋକଙ୍କୁ ମିଳିବ ଏ ପାଳିରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପାଇଖାନା ଦେବା ପାଇଁ ଯେତେବେଳେ ଲାଲକିଲ୍ଲାରୁ ଘୋଷଣା କଲେ 15 ମସିହାରେ ବିରୋଧୀମାନେ ଉପହାସ କରୁଥିଲେ ଆଜି ପାଇଖାନା ବି 70-80% ଲୋକଙ୍କୁ ମିଳିସାରିଛି ବାକି ଲୋକଙ୍କୁ ପ୍ରକ୍ରିୟା ଜାରି ଅଛି ମିଳିଯିବ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାଗଣା ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଘୋଷଣା କଲେ ଆଉ ସେ କାର୍ଯ୍ୟ ଚାଲିଛି ଓଡ଼ିଶାରେ 2-61% ଲୋକଙ୍କୁ ମିଳିସାରିଲାଣି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସୌଭାଗ୍ୟ ଯୋଜନାରେ ବିଜୁଳି ମା ଭଉଣୀମାନେ ଆଗରୁ ସବୁ ପାହାଡ଼କୁ ଯାଉଥିଲେ ଆମର ଦେଖୁ ବୁଢ଼ୀମାନେ ଏମାନେ ଯାଉଥିଲେ କେତେ କଷ୍ଟରେ କାଠ ଆଣୁଥିଲେ କାଠ ଚୁଲି ଫୁଙ୍ଗି ଫୁଙ୍ଗି ବ୍ରୋଙ୍କାଇଟିସ୍ ହେଇଯାଉଥିଲା ଆଜମା ହେଇଯାଉଥିଲା ଆଜି ସେ କଥା ନାହିଁ ଆଜି ଗ୍ୟାସ୍ ରିକ୍ସାବାଲା ଘରେ ବି ଜଳୁଛି ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ ଏ କଥା ଏ ନାରା ରାଜ୍ୟ ସରକାର ପ୍ରଚାର ପ୍ରସାର କରୁଛନ୍ତି ମାଆକୁ ସମ୍ମାନ ଦୃଷ୍ଟିରୁ ମାଆକୁ ସମ୍ମାନ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଆଜି ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ବାଲେଶ୍ୱର ଲୋକସଭାରେ ସେଦିନେ କହିଥିଲେ ଯେ ଓଡ଼ିଶାର ମା ଭଉଣୀମାନେ କୁଆଡ଼େ ଦେହ ବେପାର କରୁଛନ୍ତି ସେ ଗଣମାଧ୍ୟମରେ ବାଜିଛି କନକ ଟିଭି କୁନ୍ଦରେ ହେଇଥିଲା ମୁଁ ଥିଲି ବି ସେଟା ଇତିଶ୍ରୀ ବେବିନା କୁନ୍ଦୁଲି ପରୀ ଏସବୁ ମାଆକୁ ସମ୍ମାନର ଗୋଟେ ନମୁନା 147 ସିଟ୍ ଆମର 147ରୁ ଅଧିକ ସ୍କୁଲରେ ଟ୍ରାଇବାଲ୍ ସ୍କୁଲମାନଙ୍କରେ ଝିଅମାନେ 8ମ-9ମ ଶ୍ରେଣୀ ଝିଅମାନେ ଗର୍ଭବତୀ ହେଇଗଲେ ଏବଂ ତାଙ୍କ ଜୀବନ ଦୁର୍ବିଷ ହୋଇଯାଇଛି ମୋ ଅଞ୍ଚଳରେ ବି କନିକ ସିଂର ଝିଅ 9ମ ଶ୍ରେଣୀରେ କୋଳରେ ଛୁଆକୁ ଧରିକି ସମାଜର ତାଡ଼ନା ସହିଛି ମାଆମାନଙ୍କୁ ସମ୍ମାନ ଏଇ ସରକାରରେ କେବେ ହେଇନପାରେ ମାଆଙ୍କୁ ସମ୍ମାନ କରିଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି ବେଟି ବଚାଓ ବେଟି ପଢ଼ାଓ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା କାରଣରୁ ମେଲ୍ ଫିମେଲ୍ର ରେସିଓରେ ଯେଉଁ ବ୍ୟାପକ ବ୍ୟବଧାନ ଥିଲା ସେ ହଟିଗଲା ଡ୍ରପ୍ ଆଉଟ୍ ରେଟ୍ ହଟିଗଲା ମାତୃବନ୍ଦନା ଯୋଜନା ପୋଷଣ ଯୋଜନା ଏ ଆବାସ ଯୋଜନା ଏସବୁ ମା ଭଉଣୀଙ୍କ ସମ୍ମାନ ରଖିବା ପାଇଁ ସମ୍ମାନପୂର୍ବକ ଶୌଚକ୍ରିୟା କରିବା ପାଇଁ ପାଇଖାନା ଦେଲେ ମାନ୍ୟବର ମୋଦିଜୀ ମା ଭଉଣୀମାନଙ୍କୁ ଷ୍ଟାର୍ଟଅପ୍ରେ ଗୋଟେ ପ୍ରମୋସନ୍ ଦିଆଯାଇଛି MSME ମା ଭଉଣୀମାନଙ୍କ ସ୍ୱତନ୍ତ୍ର ରିଜର୍ଭେସନ୍ ଅଛି ଯାହାଫଳରେ ଆଜି ସେମାନେ ଶିଳ୍ପ କ୍ଷେତ୍ରରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ଅସାଧାରଣ କୃତିତ୍ୱ ହାସଲ କରିଛନ୍ତି 1 କୋଟି ଲକ୍ଷପତି ଦିଦି କରିବା ପାଇଁ ମାନ୍ୟବର ମୋଦିଜୀ ସଂକଳ୍ପ କଲେ ଆଉ ଡ୍ରୋନ୍ର ଟ୍ରେନିଂ ଦିଆଗଲା ଯେଉଁମାନେ ଲକ୍ଷ ନୁହେଁ କୋଟିପତି ହେବେ 1 କୋଟି ଟଙ୍କାର ଉପାର୍ଜନ କରିବେ ଏ 1 କୋଟି ଲକ୍ଷପତି ଦିଦି କରିବା ପାଇଁ ମୋଦିଜୀ ଘୋଷଣା କଲେ ଆଉ ତାକୁ କାର୍ଯ୍ୟକାରୀ କରିଚାଲିଛନ୍ତି ଏପରି କୌଣସି ଯୋଜନା ସେମାନେ କରିଛନ୍ତି ଯେ ମା ଭଉଣୀଙ୍କର ଯେଉଁ ଅପମାନ ସେ ପାଇଁ ପ୍ରତି ଥାନାରେ ମହିଳା ହେଲ୍ପ ଡେସ୍କ କରିବା ପାଇଁ ମୋଦିଜୀ ନିର୍ଣ୍ଣୟ ନେଇଛନ୍ତି ମିଶ୍ରଣ ଏଠା ସ୍ୱତଃସ୍ଫୁତ ଚାରିଆଡ଼େ ଚାଲିଛି ବସ୍ତା ନିର୍ବାଚନ ମଣ୍ଡଳୀରେ 2 ଦିନ ତଳେ ବାଲିକୁଟିରେ ହେଇଥିଲା ଶତାଧିକ କର୍ମୀ ବିଜୁ ଜନତା ଦଳ ଥାଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଆଜି ମଧ୍ୟ 22 ନମ୍ବର ଜୁନରେ ଶତାଧିକ କର୍ମୀ
ଭାରତୀୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଏଠି ମଧ୍ୟ ଯିଏ ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଶ୍ରୀମତୀ ଅନୁପମା ସାହୁ ତାଙ୍କର ଶତାଧିକ କର୍ମୀ ସହ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ଏ ମିଶ୍ରଣ ପର୍ବ ମୁଁ ସେଦିନ ବାଲିକୁଟିରେ ମିଶ୍ରଣ ପର୍ବ କହିଥିଲି ଏଇଟା କେବଳ ଶୁଭାରମ୍ଭ ଆପଣ ଆଗକୁ ଆଗକୁ ଦେଖିବେ କେତେ ମିଶ୍ରଣ ଚାଲିବ ଲେଖା ଏଥର ଛିଡ଼ିବ କମଲ ମେ କମଲ ଫୁଟେଗା ନିଶ୍ଚୟ ଭାବେ ସମସ୍ତ ହାତରେ କମଳ ରହିବ ଦୁଇ ଦୁଇଟି ଚିହ୍ନରେ ଦୁଇ ଦୁଇଟି ପ୍ରାର୍ଥୀ ସାଂସଦ ପ୍ରାର୍ଥୀକୁ ଏଥର ଲୋକମାନେ ନିଶ୍ଚୟ ନେଇଛନ୍ତି ପଦ୍ମଫୁଲରେ ଏବଂ ବିଧାନସଭା ପ୍ରାର୍ଥୀ ଯିଏ ରହିବେ ତାକୁ ଆପଣଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ୍ ସରକାରକୁ ଏଥର ଓଡ଼ିଶାକୁ ଅଣାଯିବ ଏବଂ ବିକାଶ ଧାରାରେ ଆମେ ସବୁ ସାମିଲ ହେବା ଏ ଶପଥ ନେଇଛୁ। ନିଶ୍ଚୟ ଭାବେ ଆପଣମାନେ ତାର ଏସବୁ ଆୟୋଜନ ଜାଣିପାରୁଥିବେ। ମାଆକୁ ସମ୍ମାନ ଗାଁକୁ କାମ ଏଇଟା କେବଳ ନାରା ଭିତରେ ରହିଯାଇଛି ବିଜୁ ଜନତା ଦଳର କେବଳ ଯଦି ଏହା ସମ୍ଭବ ହୋଇପାରିବ ଭାରତୀୟ ଜନତା ପାର୍ଟି ଯେଉଁଟାକି ଆପଣମାନେ ବିଭିନ୍ନ ପ୍ରକାର ପ୍ରମାଣ ପାଇଛନ୍ତି ଯଦି ମାଆକୁ କୌଣସି ପ୍ରକାର ନ୍ୟାୟ ଦିଆଯାଇପାରିଛି ଭାରତୀୟ ଜନତା ପାର୍ଟିଙ୍କ ଦ୍ୱାରା ଦିଆଯାଇପାରିଛି ଏବଂ ଗାଁକୁ ଯଦି କାମ ପହଞ୍ଚି ପାରିଛି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପାଇପାରିଛନ୍ତି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।